ନମସ୍କାର ଆଜ୍ଞା, ସଲାମ ଆଲେକୁମ and good evening to everyone. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର ପ୍ରଥମ ଭିଡ଼ିଓ କାଲିର ଆପଣମାନେ ବହୁତ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍ ଆଜ୍ଞା। ସୋ ମୋତେ ଲାଗିଲା କି କିଛି ଲୋକ ଅଛନ୍ତି ଯେଉଁମାନେ ଟିକେ ଜାଣିବାକୁ ବି ଚାହୁଁଥିବେ କି ମୁଁ କ'ଣ କହୁଛି, ତାଙ୍କର ବି ସେଇ ରକମ ଭାବନା ବି ଥାଇପାରେ। ଏଇ ଛୋଟ ଭିଡ଼ିଓରେ ଆଜ୍ଞା ମୁଁ ଟିକେ ଆଜ୍ଞା କୃଷିମାନଙ୍କ ବିଷୟରେ କିଛି କହିବାକୁ ଚାହିଁବି। ଏଥିରେ କିଛି ଆଜ୍ଞା ରାଜନୀତି କି ଏସବୁ କିଛି କଥା ନାହିଁ। ମୁଁ ୟୁନିସେଫ୍ରେ କାମ କରୁଥିଲି, ଆଉ ପ୍ରାୟ ପ୍ରତି ବର୍ଷର ଯେଉଁ HDR report, human development report ଯେଉଁ ବାହାରେ, ସେଗୁଡ଼ା ବି ଟିକେ ଦେଖେ। ସେଥିରୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କୃଷି କ୍ଷେତ୍ରରେ 80% କାମ କିଏ କରନ୍ତି। ଆପଣ ଭାବନ୍ତୁ, ଆମର ଗୋଟେ ଭାବନା ଅଛି କି ଆମର ଧାରଣା ଅଛି ପୁରୁଷ ଲୋକମାନେ ବେଶୀ କୃଷି କାମ କରନ୍ତି, କିନ୍ତୁ ପ୍ରକୃତରେ 80% କାମ ମହିଳାମାନେ କରନ୍ତି। ଧାନ ରୋଇବାଠୁ ଆରମ୍ଭ କରିକି ଧାନ କଟା ତ ଏବେ ବି ଗୁଡ଼ାଏ ଜାଗାରେ ମେସିନ୍ରେ ହେଉଛି, କିନ୍ତୁ ଯେଉଁଠି ବି ମାନେ ଲୋକମାନେ କରୁଛନ୍ତି ସେସବୁ କାମ ବି ସ୍ତ୍ରୀ ଲୋକମାନେ ହିଁ କରନ୍ତି। ଆଉ ଆପଣ ଆଉ ଗୋଟେ କଥା ବି ମାର୍କ କରିବେ ଯେ ତା ସାଙ୍ଗରେ ସେମାନେ ଧାନ ଉଷେଇବା ସବୁ ଜିନିଷ, ମାନେ ଚାଉଳଟା ହେଲା ପର୍ଯ୍ୟନ୍ତ ସେମାନେ ବହୁତ କାମ କରନ୍ତି। ଏଇଟା ନୁହେଁ ଯେ ପୁରୁଷ ଲୋକମାନେ କରନ୍ତିନି, ସେମାନେ ବି କରନ୍ତି। ଲଙ୍ଗଳ ଯେଉଁଟା କି ଟିକେ ଶାରୀରିକ ପରିଶ୍ରମ ଅଧିକା ଲାଗେ, ଯେମିତି ଲଙ୍ଗଳଟା ବୁଲେଇବା କି ଆଜିକାଲି ଟ୍ରାକ୍ଟର ହେଲେଣି, ସେ ହେଲେ ବି ପୁରୁଷ ଲୋକମାନଙ୍କର ପୁରା ଦାୟିତ୍ୱଟା ଥାଏ, କିନ୍ତୁ ମହିଳାମାନେ ବହୁତ ଆଜ୍ଞା କରନ୍ତି। ତାପରେ ଆସିକି ବି ଘର କାମ କରନ୍ତି। ସେ ଯେ ନୁହେଁ ଯେ ଖାଲି ଜମି କାମ କରିଦେଲେ ତାଙ୍କ କାମ ସରିଲା, ପିଲାମାନଙ୍କ ସ୍କୁଲ ଯିବା, ଘରେ ଖାଇବା ବନେଇବା, ଆଉ ତେଣୁ ସେ ଗୋଟେ ସଶକ୍ତିକରଣ ତାଙ୍କର ନିଜର, ଯେମିତିକି ଆମର ପ୍ରକୃତି କରିଛି, କେହି ତ ତାଙ୍କୁ କହିନାହାନ୍ତି ତୁମେ କର ବୋଲି, କିନ୍ତୁ ପ୍ରାୟ ବର୍ଷ ବର୍ଷ ହେଲାଣି ଏଇ ଟାଇପ୍ର ଜିନିଷ ଦେଖାଯାଇଛି ବିଭିନ୍ନ ଷ୍ଟେଟ୍ରେ। ଆମର ଭାରତରେ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଏଇ ଟାଇପ୍ର ଜିନିଷ ଦେଖାଯାଇଛି। ତେଣୁ ମୁଁ କହିବାକୁ ଚାହିଁବି ଆଜ୍ଞା ଯେ ଟିକେ ଘର କାମ ହେଲା, ଆମର ଯେଉଁ ଅଭ୍ୟାସ ଥାଏ ରୋଷେଇଟା ଗୋଟେ କ'ଣ ପୁରୁଷ ଲୋକ କରିବ, ଏଇସବୁ ଗୋଟେ ଟାଇପ୍ର ଆମର ଥାଏ। ହଁ, ସେ ଗୋଟେ ଛୋଟ ହେଇଯିବ, ଦେଖୁନାହାନ୍ତି ତାଙ୍କ ଘରେ କେମିତି ସେ ତା ସ୍ୱାମୀକୁ କାମ କରାଉଛି, କିନ୍ତୁ ସେଇଟା ଠିକ୍ ନୁହେଁ। ମାନେ ସ୍ୱାମୀ ବି ଟିକେ ଘର କାମରେ ବି ହାତ ମାନେ ବଟେଇବା କଥା, ଯେଉଁ କୁହନ୍ତି ମିଶିକି ଟିକେ ସ୍ତ୍ରୀ ସାଙ୍ଗେ କରିବା କଥା। ଆଉ ଏଇ ଗୋଟେ କାରଣ ବି ହୁଏ ଯେ ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ଏଫେକ୍ଟ ହୁଏ, ବହୁତ ଗୁଡ଼ିଏ ତାଙ୍କ ଉପରେ କାମ ପଡ଼େ। ଏବେ ବହୁତ ଚେଞ୍ଜ ହେଲାଣି, ତଥାପି ଗାଁମାନଙ୍କରେ ଆପଣ ଏଇଟା ଦେଖିବାକୁ ପାଇବେ। ଏଇଟା ମୁଁ ଜଷ୍ଟ ଗୋଟେ ଆମେ ଗପ କହିଲା ଭଳିଆ, ଯେମିତି ମୋର ହେଉଛି ରାଇନାର ଗପ, ମୋ ବାପା ମୋତେ ରାଇନା ଡାକୁଥିଲେ। ଆଉ କିଛି ଏଥିରେ ଆମର ବିତର୍କ ବି ଦରକାର ନାହିଁ, ଜଷ୍ଟ ମାନେ କ'ଣ କହିଲେ ମୋର ଯେଉଁ ଅଟୋମେଟିକ୍ କି ନିଜସ୍ୱ ଭାବରେ ଗୋଟେ ଫିଲିଂ ହେଇଛି। ତାପରେ ମୁଁ ଗାଁ ବି ବହୁତ ବୁଲିଛି, ପ୍ରାୟ 2000 ଉପରେ ଗାଁ ବିଭିନ୍ନ ଷ୍ଟେଟ୍ରେ ଯାଇଛି, ଆଉ ଦେଖିଛି ବି ଯେ ସ୍ତ୍ରୀ ଲୋକମାନେ ବେଶ ତାଙ୍କର ସଶକ୍ତିକରଣ ଅଛି। ଆଉ ତେଣୁ ଏଇଟା ଗୋଟେ ମୋର ମତାମତ, ଗୋଟେ ଆମେ ଯେମିତି ଗପସପ କରୁଛେ ଚା ପିଇକି କି ଟିକେ ତାସ ଖେଳିକି କି କ୍ୟାରମ୍ ବୋର୍ଡ଼ ଖେଳିକି, ଏମିତି ଯେଉଁ ଲୁଡ଼ୁ ବି ଖେଳି, ମାନେ ଗୋଟେ ଆମର ଗୋଟେ ଜଷ୍ଟ କ'ଣ କୁହନ୍ତି ଇନଫର୍ମାଲ୍ କି କ୍ୟାଜୁଆଲ୍ ୱେରେ ମୁଁ ଯାହା ଦେଖିଛି ସେଇଟା କହୁଛି। କିନ୍ତୁ ଧୀରେ ଧୀରେ ସବୁଆଡ଼େ ପୁରା ଆମ ଭାରତରେ ବହୁତ ଜିନିଷ ଚେଞ୍ଜ ହେଉଛି। ଟ୍ରାକ୍ଟରରେ ଆମର କରାହେଉଛି ଫସଲ, ତାପରେ ଧାନ କଟା ବି ସବୁ ମେସିନ୍ରେ ହେଲାଣି। ତେଣୁ ତଥାପି ସ୍ତ୍ରୀ ଲୋକମାନଙ୍କର ଅବସ୍ଥା ଟିକେ ମାନେ ଏତେ ଭଲ ନାହିଁ, ହେଉଛି ଧୀରେ ଧୀରେ ତାଙ୍କର ସଶକ୍ତିକରଣ ହେଲାଣି, କିନ୍ତୁ ତଥାପି ଆହୁରି ବହୁତ ଆମକୁ କରିବାକୁ ପଡ଼ିବ। ଆଉ ତାଙ୍କର ସ୍ୱାସ୍ଥ୍ୟ ଉପରେ, ଯେହେତୁ ତାଙ୍କ ଉପରେ ଘର ବାହାର ସବୁ କାମ, କାଠ ହାଣିବା, ବହୁତ ପ୍ରକାରର କାମ ତାଙ୍କ ଉପରେ ପଡ଼ୁଛି। ତେଣୁ ମାନେ ଆମେ, ମୁଁ ଭାବେ ମୁଁ ଜଣେ ନିଜେ ସ୍ତ୍ରୀ ଲୋକ, ତେଣୁ ଆମକୁ ଗୋଟେ ତାଙ୍କ ପ୍ରତି ଗୋଟେ କମ୍ପାସନ୍, ଗୋଟେ ଦୟାର ଭାବ ଯେ ଆମେ କ'ଣ ତାଙ୍କ ପାଇଁ କରିପାରିବା, କେମିତି ସେମାନେ। ଆଉ ଯେମିତି ଫରେନ୍ରେ ମୁଁ ରହିଛି, ଫରେନ୍ରେ ବି ସେଠି ପୁରୁଷ ଲୋକମାନେ ଯେତେ କାମ କଲେ ବାହାରେ ବି ଆସି ଟିକେ ଘର କାମରେ ସାହାଯ୍ୟ କରିଦେବେ, ସେଥିରେ ଆମେ କିଛି ନ୍ୟୁନ ହେଇଯିବାନି। ଆମେ ଯଦି ଘରେ ଛୋଟ ପିଲାଟାକୁ ପଢ଼େଇ ଦେଲେ କି ଟିକେ ପାଣି ଆଣି ରଖିଦେଲେ, ଏଇ ଛୋଟ ଛୋଟ କାମ ଗୁଡ଼ା ପୁରୁଷ ଲୋକ ନିଶ୍ଚୟ କରିପାରିବେ, ଆଉ କିଛି ଖରାପ ଭାବିବାର ଏଥିରେ ନାହିଁ। ତେଣୁ ଦୁଇ ଜଣ ଯେତେବେଳେ ଆମର ଗାଡ଼ିର ଦୁଇଟା ଚକା ଭଲରେ ଚାଲିବ, ହଁ, ତେଣୁ ଅଟୋମେଟିକ୍ ଗାଡ଼ିଟା ବହୁତ ବଢ଼ିଆ ସେ ଚାଲିବ, ଏଇଟା ମୁଁ ଭାବେ। ତେଣୁ ଆପଣମାନଙ୍କ ମତାମତ କମେଣ୍ଟରେ ଜଣାଇବେ। ନମସ୍କାର।